ଭିଜିଲାନ୍ସ ଜେଲରେ ଭବାନୀପାଟଣା ସଦର ବ୍ଲକ ଥୁଆପଦର ପଞ୍ଚାୟତର ପିଇଓ ବାଲେଶ୍ୱର ନାୟକ ଆୟା ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭବାନୀପାଟଣା ଗୋଦାମପଡ଼ାସ୍ଥିତ ତିନି ମହଲା କୋଠା ଓ ତାଙ୍କ ନିଜ ଗାଁ କଲମପୁର ବ୍ଲକ ବେଲା ଗାଁରେ ଏକକାଳୀନ ଭାବରେ ନବରଙ୍ଗପୁର ଡିଏସ୍ପିଙ୍କ ନେତୃତ୍ୱରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛି। ପ୍ରାଥମିକ ସୂଚନାରୁ ସୁନା ଗହଣା, ଜମି କାଗଜପତ୍ର, ବୀମା କାଗଜପତ୍ର, ଏଟିଏମ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯିବା ସହିତ ଅଧିକ ଚଢ଼ଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଯଶବନ୍ତ ଧେଙ୍ଗଡ଼ା ମାଝୀ। ଯଶବନ୍ତ, ପିଓ ବାଲେଶ୍ୱର ନାୟକର ବିରୋଧରେ କ'ଣ ଥିଲା ଅଭିଯୋଗ ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ଉରୁ କ'ଣ ସବୁ ମିଳିଲାଣି? ନିଶ୍ଚିତ ଭାବରେ ଶକ୍ତିଶାଳୀ ଦେଖନ୍ତୁ, ଯିଏ ଭବାନୀପାଟଣା ବ୍ଲକର ଥୁଆପଦର ପଞ୍ଚାୟତର ପିଓ ଯିଏ ଅଛନ୍ତି ବାଲେଶ୍ୱର ନାୟକ, ଆଜି ସକାଳୁ ସକାଳୁ ତାଙ୍କ ଘରେ ନବରଙ୍ଗପୁର ଡିଏସ୍ପି ଏବଂ ମାଲକାନଗିରି ଡିଏସ୍ପିଙ୍କ ନେତୃତ୍ୱରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍, ଯେଉଁ ଗୋଦାମପଡ଼ାର ଭବାନୀପାଟଣାର ଯେଉଁ ଗୋଦାମପଡ଼ାର ଯେଉଁ ତିନି ମହଲା କୋଠା ଅଛି ସେ କୋଠାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। ଏବଂ ତାଙ୍କର ଯେଉଁ ତିନି ମହଲା କୋଠା, ଯାହା ଭିଜିଲାନ୍ସ ବିଭାଗୀୟ ଅଧିକାରୀ ଯାହା ସେମାନେ ଯାହା କହୁଥିଲେ, ତାଙ୍କର ଯେଉଁ ତିନି ମହଲା କୋଠା ଅଛି ପାଖାପାଖି 60-70 ଲକ୍ଷ ଟଙ୍କାର କୋଠା ବୋଲିକି ଯାହା କହୁଛନ୍ତି। ଏବଂ ବାଇକ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ, ମାନେ ଯୋଉ ଚଢ଼ାଉ ବେଳେ ଯାହା ବାହାରିଛି ଏବଂ ସୁନା ବାହାରିଛି, ଗହଣା ବାହାରିଛି ଏବଂ ଯୋଉ ଏଟିଏମ୍ କାର୍ଡ ଏବଂ ଯୋଉ ଇନ୍ସୁରାନ୍ସ କାଗଜ ପତ୍ର ତାହା ସବୁ ବାହାରିଛି। ଏବଂ ତାଙ୍କ ଯୋଉ ଘର ଅଛି ଗୋଦାମପଡ଼ା ପାଖରେ, ସେ ଯୋଉ ଘର ଆଖ ପାଖରେ ବି ଯୋଉ ଜମି ଅଛି, ଜମି ବି ତାଙ୍କ ନାଁରେ ଅଛି ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଆମେ ଯୋଉ ଭିଜିଲାନ୍ସ ଅଧିକାରୀ ଯୋଉମାନେ ଅଛନ୍ତି, ବର୍ତ୍ତମାନ ଯୋଉ ଚଢ଼ଉ ଚାଲିଛି, ସେ ଚଢ଼ଉ ଅଧିକାରୀ ମାନଙ୍କୁ ଯେତେବେଳେ ପଚାରିଥିଲୁ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଆକଳନ କରାଯାଇଛି ବୋଲିକି ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ସେମାନେ ବି ବର୍ତ୍ତମାନ ତ ଆମେ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଆକଳନ ହବ ବୋଲିକି ତାହା ସେମିତି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। କିନ୍ତୁ ଯଦି ଆମେ କହିପାରିବା, ଯେହେତୁ ଘର ଗୋଟେ ଯଦି ଆମେ କହିପାରିବା ତିନି, ମାନେ 60-70 ଲକ୍ଷ ଟଙ୍କାର ଯଦି ତିନି ମହଲା କୋଠା ବାହାରୁଛି, ତାହେଲେ ଜଣା ଆଗକୁ ଜଣାପଡ଼ିବ ଯେ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ଯାହା ଅନୁମାନ କରାଯାଉଛି। ଶକ୍ତିଶାଳୀ ଧନ୍ୟବାଦ ଯଶବନ୍ତ ସୂଚନା ପାଇଁ। ଯଶବନ୍ତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ବାଲେଶ୍ୱର ନାୟକ ଯିଏକି ପିଓ, ତାଙ୍କର ବାସଭବନ ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ସୁନା ଗହଣା, ଜମି କାଗଜପତ୍ର, ବୀମା କାଗଜପତ୍ର ଆଦି ସବୁ ଜବତ କରାଯାଇଛି। ଏବଂ ଏତେ ପରିମାଣର ସମ୍ପତ୍ତି କିଭଳି ଭାବରେ ଜଣେ ପିଓ ଠୁଳ କରିଥିଲେ ତାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ତାପରେ ଭିଜିଲାନ୍ସର ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ଉ କରିଛି, ଖୋଳତାଡ଼ ଜାରି ରଖିଛି। ଆଗକୁ ଆହୁରି ସମ୍ପତ୍ତି ମିଳିବା ମଧ୍ୟ ସମ୍ଭାବନା ରହିଛି।